କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବରାହପୀଠ ନଟବର ବପୁ କର୍ଣ୍ଣୟ କର୍ଣ୍ଣିକାର। ଆଜି ପବିତ୍ର ଖଳିଲାଗ ଏକାଦଶୀ। ଆମେ ମହାପ୍ରଭୁ ଅଲାରନାଥଙ୍କ ପୀଠରେ ଅଛୁ। ମହାପ୍ରଭୁଙ୍କର ଆଜି ନଟବର ବେଶ। କହିବାର କଥା, ଭଗବାନ ଜଗନ୍ନାଥଙ୍କର ତିନି ତତ୍ତ୍ୱ ଆମେ ପାଇବା ଏଇ ମାସରେ: ପ୍ରସ୍ତର ବ୍ରହ୍ମ, ପଟ୍ଟ ବ୍ରହ୍ମ ଏବଂ ଦାରୁ ବ୍ରହ୍ମ। ଅଧୁନା ମହାପ୍ରଭୁ ପଟିଦିଅଁ ରୂପରେ, ପଟ୍ଟବ୍ରହ୍ମ ରୂପରେ ନୀଳକନ୍ଦରରେ ଦଶାବତାର ପଟି ରୂପରେ ବିଜୟମାନ କରନ୍ତି, ଯାହା ଆମ୍ଭେ ପାଇବା ଅଣସର ତାଟି ବହି ପ୍ରାନ୍ତରରେ, ଅର୍ଥାତ୍ ଭଗବାନ ତାଟି ମନ୍ଦିରରେ। କିନ୍ତୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପରେ ଅଲାରନାଥଙ୍କର ପ୍ରସାର ପ୍ରସାର ଏତେ ମହାଭାବରେ ହେଇଛି, ଲୋକାରଣ୍ୟ ପୁରା ଏଠି 2 ଲକ୍ଷ 2.5 ଲକ୍ଷ ଲୋକ ଦିନକୁ ହେଉଛନ୍ତି। କହିବାର କଥା, ଭଗବାନ ଜଗନ୍ନାଥଙ୍କର ପ୍ରତିରୂପ ବା ରୂପ ବା ପ୍ରତିଛବି ରୂପରେ ଅଲାରନାଥଙ୍କୁ ଏହି ସମୟରେ ପ୍ରାୟ ଅଣସର 15 ଦିନ ପୂଜା କରାଯାଏ। ତାଙ୍କୁ ଅଲଲିଆ ନାଥ, ଅଲବାର ନାଥ, ଅଲୱାର ନାଥ, ଶେଷରେ ଅଲାରନାଥ ଅପଭ୍ରଂଶରେ ଆମେ ପାଇବା। ଯେଉଁ ପରମ୍ପରା ଏକ ପ୍ରାୟ ଆଲବାର ପରମ୍ପରାରୁ ଆନିତ, ଯାହାର ପ୍ରଥମ ପରିବ୍ରାଜକ ହେଉଛନ୍ତି ନାଥମୁନି, ତାପରେ ତାଙ୍କ ନାତି ଯମୁନାଚାର୍ଯ୍ୟ, ତାପରେ ତାଙ୍କ ଶିଷ୍ୟ ହେଉଛନ୍ତି ରାମାନୁଜାଚାର୍ଯ୍ୟ। ପରେ ସେଇ ପ୍ରସାର, ପ୍ରଚାର, ସଂସ୍କାର ପ୍ରାୟତଃ ଶ୍ରୀକ୍ଷେତ୍ରରେ ଅତି ବିଶାଳ ବହୁଳ ଭାବରେ ହେଇଛି। ଅଧୁନା ଆମ୍ଭେ ଶ୍ରୀ ଅଲାରନାଥଙ୍କ ପୀଠରେ ଆମେ ଏତିକି ଦେଖିବା, ମହାପ୍ରଭୁଙ୍କ ପାଖରେ ପ୍ରାୟ ଏକାଧିକ ଭୋଗ ହେଲେ ମଧ୍ୟ ମଧ୍ୟାହ୍ନ ଧୂପରେ ପ୍ରଭୁ ବେଶୀ କ୍ଷୀରି ଖାଆନ୍ତି। କଥା ଅଛି, ଜଣେ ବ୍ରାହ୍ମଣ ଥିଲେ ମୀନକେତନ, ଯାହାଙ୍କ ପୁଅ ମଧୁସୂଦନ, ଯିଏ କିଛି ମନ୍ତ୍ରଯନ୍ତ୍ର ନ ଜାଣି ମଧ୍ୟ କହିଥିଲେ, "ବାପା ବିଦେଶକୁ ଯାଇଛନ୍ତି, ଆସ ଅଲାରେ ଖା କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି।" ସେଇ କିମ୍ବଦନ୍ତୀରେ ଅଧୁନା ମହାପ୍ରଭୁ ମଧ୍ୟାହ୍ନ ଧୂପରେ, ଦ୍ୱିପହର ଧୂପରେ କେବଳ କ୍ଷୀରି ହିଁ ଖାଇ ଖାଆନ୍ତି। ଦୈନିକ ପ୍ରାୟ 100 ହାଣ୍ଡି କ୍ଷୀରି ଏଥିରେ ଭୋଗ ହୁଏ। ତେଣୁ ମହାପ୍ରଭୁ କ୍ଷୀରି ଖାଇଲା ବେଳେ ଯଥା ମୀନକେତନଙ୍କ ପ୍ରବେଶ ସମୟରେ ପ୍ରଭୁ ଲୁଚିକିରି ପଳେଇ ଗଲା ବେଳେ ପ୍ରଭୁଙ୍କର ବକ୍ଷ ଏବଂ ହାତ ପୋଡ଼ି ଯାଇଛି ବୋଲି ଦେଖାଯାଏ। ଏମିତିକି 22 ଥର ଅଣସରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଚୈତନ୍ୟ ମହାପ୍ରଭୁ। କଳିଯୁଗରେ ଆମେ ତାଙ୍କୁ ପ୍ରାୟ ଚାରିଚନ୍ଦ୍ର ତତ୍ତ୍ୱରେ ପାଇବା। ଶ୍ରୀ ଜଗନ୍ନାଥ ନୀଳାଦ୍ରି ଚନ୍ଦ୍ର, ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରରେ କୃଷ୍ଣଚନ୍ଦ୍ର, କଳିରେ ଗୌରଚନ୍ଦ୍ର, ଯିଏ ଚୈତନ୍ୟ ମହାପ୍ରଭୁ। ଆଉ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପରେ ଅଲାରନାଥଙ୍କ ପୀଠରେ ଏତେ ପ୍ରସାର ପ୍ରସାର ହେଇଛି, ଯାହାଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କହିଥିଲେ, "ତୁମେ ମୋତେ ଏହି ସମୟରେ ଜଗନ୍ନାଥ ରୂପରେ ଦର୍ଶନ କଲେ ସେଇ ଫଳ ପାଇବ।" ଏଇଠି ଏଇ ନ୍ୟାୟରେ ଜଗନ୍ନାଥ ଏବଂ ଅଲାରନାଥଙ୍କର ସମତା, ସାମ୍ୟତା, ପରିପୂର୍ଣ୍ଣତା, ପ୍ରତିବଦ୍ଧତା, ପ୍ରତିବତ୍ସଳତା, ଆନୁଗତ୍ୟତା, ଭକ୍ତଙ୍କ ପ୍ରତି ଏତିକି ଆଶୀର୍ବାଦ ଅଛି। ସମସ୍ତ ଭକ୍ତମାନେ ଆମେ ନୈପୁଣ୍ୟତା ହୋଇ ଏତିକି କହିବା, ମହାପ୍ରଭୁ ଆପଣ ଏହି ବିଶ୍ୱର ରକ୍ଷା କରନ୍ତୁ। ଜୟ ଅଲାରନାଥ।